ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଶ୍ରୀକାନ୍ତ ମୋ ବିଶ୍ୱାସ ପରିବାରକୁ ସ୍ୱାଗତ ଜଣାଉଛି। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଆମର କାଳିଆ ସାଆନ୍ତ ଓ ମା ମହାଲକ୍ଷ୍ମୀଙ୍କ ମାନବୀୟ ଲୀଳା ଅପୂର୍ବ, ଯାହା ଧରାଧାମରେ ଆମ ମାନବ ସମାଜ ପାଇଁ ପ୍ରେରଣାଦାୟୀ। ବଡ଼ ଠାକୁର କାଳିଆ ସାଆନ୍ତ ଜ୍ୱରରୁ ଉଠୁ ଉଠୁ ମାଉସୀ ମା ହାତରୁ ପୋଡ଼ପିଠା ଖାଇବାକୁ ଭାରି ମନ କରନ୍ତି। ସେଥିଲାଗି ସେ ଆଡ଼ମ୍ବର ସହ ରଥଯାତ୍ରା କରି ବଡ଼ ଭାଇ ହଳଧର ଓ ଜଗଜ୍ଜନନୀ ମା ଭୁବନ ମୋହିନୀକୁ ସାଙ୍ଗରେ ଧରି ମାଉସୀ ମାଆର ଘରକୁ ବାହାରି ଯାଆନ୍ତି। ଏପଟେ ମନ୍ଦିରରେ ମହାବାହୁ ପ୍ରିୟତମା ମା କମଳିନୀଙ୍କୁ ଛାଡ଼ି ଯାଆନ୍ତି। ସେ ତ ମା କମଳା, ଯାହାଙ୍କୁ ସେବନ୍ତି ହରିହର ବ୍ରହ୍ମା। ମା ରାଗରେ ପ୍ରଚଣ୍ଡ ହୋଇଥାନ୍ତି କି ଯେବେ ପ୍ରଭୁ ଫେରିବେ ମୁଁ ଭିତରକୁ ଛାଡ଼ିବିନି। ମାଉସୀ ମା ଘରୁ ପୋଡ଼ପିଠା ଖାଇ ରଥଯାତ୍ରା ସାରି ମହାପ୍ରଭୁ ଯେବେ ଆସନ୍ତି, ମା ତାଙ୍କୁ ସିଂହଦ୍ୱାର ପାଖରେ ଅଟକାଇ ରଖନ୍ତି। ଲୀଳାମୟ ହରିକୁ କ'ଣ ବା ଛପା? ସେ ମା ଠାକୁରାଣୀଙ୍କର ମାନ ଭାଙ୍ଗିବା ପାଇଁ ସାଥିରେ ରସଗୋଲା ନେଇ ଆସନ୍ତି। ମାଙ୍କୁ ଖୁଆଇବା ପରେ ମା ଜଗଜ୍ଜନନୀ ଶାନ୍ତ ହୁଅନ୍ତି। ମହାପ୍ରଭୁଙ୍କର ଏହି ଲୀଳାକୁ ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ଲୀଳା ବୋଲି କୁହାଯାଏ। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କିଭଳି ହେବା ଉଚିତ, ତାହା ସ୍ୱୟଂ ନାରାୟଣ ଧରାଧାମରେ ଆସି ତାଙ୍କ ଲୀଳା ମାଧ୍ୟମରେ ଆମ ସମସ୍ତଙ୍କୁ ଜଣାଇ ଯାଉଛନ୍ତି। ସମ୍ପର୍କରେ ରାଗରୁଷା ଥାଏ, କିନ୍ତୁ ସେ ରାଗରୁଷାକୁ ଭୁଲି ଆଗକୁ ବଢ଼ିବାର ପ୍ରେରଣା ମା ମହାଲକ୍ଷ୍ମୀଙ୍କ ମାନଭଞ୍ଜନରୁ ଦେଖିବାକୁ ମିଳେ। ମୁଁ ମୋ ବ୍ୟାଗର ଚିତ୍ରପଟ ସମାଜକୁ ଆମ ସମ୍ପର୍କ କିଭଳି ମହାପ୍ରଭୁ ଓ ମା ଲକ୍ଷ୍ମୀଙ୍କ ପ୍ରେରଣାକୁ ନେଇ ଗଢ଼ିବା, ସେହି ବାର୍ତ୍ତା ଦେବା ପାଇଁ କରିଛି। ଆସନ୍ତୁ, ମୋ ବିଶ୍ୱାସ ପରିବାରର ସଦସ୍ୟ ଭାବରେ ଯୋଗଦାନ କରନ୍ତୁ। ଜୟ ଜଗନ୍ନାଥ।